ନମସ୍କାର ଗାୟକ ସୁଭାଷ ଚନ୍ଦ୍ର ଦାସ ଗୋପ ବ୍ଲକ ଘର ହେଲା ଗ୍ରାମ ହେଲା ଅରୁଆଳି ଏ କଳାକୁ ମୁଁ ବହୁ ଆଗ୍ରହ କରେ ଚିନ୍ତାଧାରା ଯେତେବେଳେ ଛୋଟ ବୟସ ଥିଲା ମୁଁ କେମିତି ବାଦ୍ୟ ପରିବେଷଣ କରିବି ମନେ ମନେ ଚିନ୍ତା କରିଥିଲି ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଥିଲି ଲୁଚି କରି ସ୍କୁଲକୁ ନଯାଇ ଏ ମୃଦଙ୍ଗ ବଜେଇବା ପାଇଁ ମୁଁ ମନସ୍ଥ କଲି ଚିନ୍ତାଧାରା ରହିଲା ମୁଁ ଜଣେ ବାଦ୍ୟକାର ହେବି କଳା ପରିବେଷଣ କରିବି ତେଣୁ ଏଥିପାଇଁ ବହୁତ ଚେଷ୍ଟା କରି ମୁଁ ଗୁରୁ କରିଥିଲି ଓଲମରା ଗ୍ରାମର ଭାସ୍କର ବେହେରାଙ୍କୁ ସେ ହେଲେ ପ୍ରଥମ ଗୁରୁ ଭାସ୍କର ବେହେରା ଦ୍ୱିତୀୟ ଗୁରୁ ହେଲେ ରାମପଣ୍ଡା ସାଇଲ ତେଣୁ ଗୁରୁ କରି ମୁଁ ବର୍ତ୍ତମାନ ବାଦ୍ୟ ପରିବେଷଣ କରୁଛି କହିବାର ଉଦ୍ଦେଶ୍ୟ ଯେଉଁବେଳାରେ କି ପାଲା ପରିବେଷଣ କଲି ପାଲା ଶିଖିବା ପାଇଁକା ଉଦ୍ୟମ କଲି ପାଲା ଶିଖିବା ପାଇଁକି ଗଲି ତେଣୁ ସେତେବେଳେ ପାଲାର କିଛି ସାମଞ୍ଜସ୍ୟ ନଥିଲା କି ପଇସା ପତ୍ରର ବିଶେଷ ଇଏ ନଥିଲା ମାତ୍ର ରାତ୍ର ପ୍ରତି ତିରିଶ ଟଙ୍କାରେ ଆମେ ଷ୍ଟାଫ୍ ଛଅ ଜଣ ପାଲା ପରିବେଷଣ କରୁଥିଲୁ ତେଣୁ ତିରିଶ ଟଙ୍କାକୁ ଆମେ ରାତ୍ର ଅହରହ ପାଲା ପରିବେଷଣ କରିଛୁ ତେଣୁ ତିରିଶ ଟଙ୍କାରେ ମୋ ଭାଗ ଆଜ୍ଞା ଯେମିତି ଶହେକେ ଉଣେଇଶ ଟଙ୍କା ତିରିଶ ଟଙ୍କାରେ ମୋର କର୍ତ୍ତବ୍ୟ ଯେତିକି ସେତିକି ପଇସାରେ ମୁଁ ପାଲା ପରିବେଷଣ କରିଛି ଏବେ ତ ବହୁ ଆଗେଇ ଗଲାଣି ତେଣୁ ଯେଉଁବେଳାରେ କି ପାଲା ପରିବେଷଣ ମୁଁ କରୁଥିଲି ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ପାଲା ପରିବେଷଣ କରୁଥିଲି ବୟସ ସତର ସେତେବେଳେ ମଞ୍ଚର କିଛି ଏଇନେ ଯେଉଁ କାରୁକାର୍ଯ୍ୟ କରାଯାଇଛି ଚିତ୍ର ବିଚିତ୍ର ମଞ୍ଚ ସେଭଳିରେ ଏଭଳି କିଛି ନଥିଲା ବା ଛାମୁଡ଼ିଆ ନଡ଼ିଆ ପତ୍ରରେ ଛାମୁଡ଼ିଆ କରାଯାଉଥିଲା ଲାଇଟ୍ର ଅଭାବ ଥିଲା ପେଟ୍ରୋଲବାକ୍ସ ଲାଇଟ୍ରେ ବି ମଧ୍ୟ ଆମେ ପାଲା ପରିବେଷଣ କରିଛୁ ତେଣୁ ସେଥିପାଇଁ ଏ ପରିବେଶକୁ ଆମେ ଆଗେଇ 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 ଆସିକିରି ଦୁଇ ହଜାର ତେଇଶରେ ପହଞ୍ଚିଲାଣି ଆଜ୍ଞା ସର୍ବପ୍ରଥମେ ମୁଁ ଥିଲି ଯେଉଁ ଆମର ନିଗମାନନ୍ଦ ହାଇସ୍କୁଲ ସାଂସ୍କିତି ପଣ୍ଡିତ ସନାତନ ନନ୍ଦ ଶର୍ମାଙ୍କ ସହିତ ମୁଁ ପାଲା ପରିବେଷଣ କରୁଥିଲି ଦ୍ୱିତୀୟରେ ନୃସିଂହ ଚରଣ ଦାସ ତାଙ୍କ ସହିତ ପାଲା ପରିବେଷଣ କଲି ତୃତୀୟରେ ପ୍ରଫୁଲ୍ଲ କୁମାର ଦାସ ତାଙ୍କ ସହିତ ପାଲା ପରିବେଷଣ କଲି ଚତୁର୍ଥରେ ବୈକୁଣ୍ଠ ସ୍ୱାଇଁ ତାଙ୍କ ସହିତ ପାଲା ପରିବେଷଣ କଲି ଏମିତି ଅନେକ ସହିତ ପାଲା ପରିବେଷଣ କରି ଏ ସମୟରେ ପହଞ୍ଚିଛି ତେଣୁ ଅଶୀ ମସିହାରେ ପାଲାଟି ମଧ୍ୟ ମୁଁ ଷ୍ଟାର୍ଟ କରିଥିଲି ବର୍ତ୍ତମାନ ଦୁଇହଜାର ତେଇଶ ପ୍ରବେଶ କଲା ମୋ ଏ ବାଦ୍ୟ ପରିବେଷଣ କରିବା ଦୀର୍ଘ ତେୟାଳିଶ ବର୍ଷ ତେଣୁ ଏ କଳାକୁ ମୁଁ ଏତେ ଆଗ୍ରହ ବାଦ୍ୟ ପରିବେଷଣ କରିବାକୁ ଏତେ ଅନୁରାଗ ମୁଁ ଏମିତି ଚଲେଇ ଆସିଛି ଯଦି ବର୍ତ୍ତମାନ ନୂତନ ଯୁଗପିଢ଼ି ବାଏକ ହେବାକୁ ଚିନ୍ତାଧାରା କରେ ଗୁରୁ ହେଉଛନ୍ତି ମୁଖ୍ୟ ଗୁରୁ ସେବା କଲେ ଆମେ ନିଶ୍ଚିତ ଆଲୋକ ପଥରେ ପଥିକ ହେବା ଗୁରୁ ହେଉଛନ୍ତି ମୁଖ୍ୟ ବାର ବର୍ଷ କଲେ ସେବା ଗୁରୁ କହିଲେ କିଛି ଦେବା କିଛି ଅର୍ଥ ବାଲିକଣିକା ତଦ୍ବତ ଆମେ ଯଦି ବାର ବର୍ଷ ଗୁରୁ ସେବା କରିବା ଗୁରୁ କିଛି ଦେଇପାରିବେନି ବାଲି କଣିକା ତଦ୍ବତ ବି ଦିଆଦେବେ ତେଣୁ ଏଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଚିନ୍ତାଧାରା କରୁଥିବେ କେତେ ସେବା କଲେ ଗୁରୁଙ୍କର ଆମେ ବିଦ୍ୟା ଟିକେ ପ୍ରାପ୍ତି ହେବା ଏଁ ଯାହାର ପୂର୍ବ ଭାଗ ଯଦି ସେ ତା ପୁତ୍ର ସାଧୁ ସଙ୍ଗେ ମିଶେ ଆମକୁ ଏ ସାଧୁ ସଙ୍ଗ କରିବାକୁ ହେଲେ ସାଧୁଙ୍କ ସହିତ ମିଶିବାକୁ ହେଲେ ସାଧୁଙ୍କ ସହିତ ବସିବାକୁ ହେଲେ ଗୁରୁ ହେଉଛନ୍ତି ମୁଖ୍ୟ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତତ୍ସମୟ ଶ୍ରୀ ଗୁରୁବନ ଗୁରୁ ପାଦ ପଦ୍ମ ନଉକା কৰ্ণধাৰ কৰ্ণধাৰ গোটি শ্ৰীগুৰু একা গুৰুপাদ পদ্ম নৌকা কৰ্ণধাৰ গোটেই শ্ৰীগুৰু এক গুৰুপাদ পদ্ম নৌকা যদি গুৰুপাদ পদ্ম নৌকা নৌকাৰে কাত থায় আলা থাকে নাবিক থৈ হৰে নাম আহুলা কলা নাম নাম কাত হ'ল ହରେ ନାମ ଆହୁଲା କଲା ନାମ ନାମ କାତ ହୋଇ୍ରୀ ଗୁରୁଟି ସେହି କୃଷ୍ଣ ଯେ ତରା ଶ୍ରୀ ଗୁରୁଟି ସେ ପାରି କରିଛନ୍ତି ହୋଇକା ଗୁରୁ ପାଦ ପଦ୍ମଲଉକା କର୍ଣ୍ଣ ଧାର ଗୋଟି ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦ୍ମଲଉକା ଆଜ୍ଞା ମୋ ତରଫରୁ ମୁଁ ଜଣେ ବାୟକ କିନ୍ତୁ ଆପଣମାନଙ୍କୁ ନମସ୍କାର